କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଜଳ ଲାଗି କରିବା ପାଇଁ କୋଦଳାରେ 120 ବୋଲବମ୍ ଭକ୍ତ ପୁରୀ ଅଭିମୁଖେ। କଥାରେ ଅଛି, ଶ୍ରାବଣ ମାସ ଶିବଙ୍କ ଅତି ପ୍ରିୟର ମାସ। ଏହି ମାସରେ ଜଳ ଅଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାନସିକଧାରୀମାନଙ୍କ ମାନସିକ ପୂରଣ ହୋଇଥାଏ। ଖାସ୍ କରି ଏହି ମାସରେ କାଉଡ଼ିଆମାନଙ୍କ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ନିଜ ନିଜର ମାନସିକ ନେଲା ବୋଲବମ୍ ଭକ୍ତମାନେ ଏହି ମାସରେ ସମ୍ପୂର୍ଣ୍ଣ ପିଆଜ ରସୁଣ, ଆମିଷ ନ ଖାଇ ରହିଥାନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଶ୍ରୀ ଶ୍ରୀ ତାଳେଶ୍ୱର ବୋଲବମ୍ ଗ୍ରୁପ୍ ତରଫରୁ 120 ଜଣ ବୋଲବମ୍ ଭକ୍ତ କୋଦଳା ଗ୍ରାମ ପରିକ୍ରମା କରି କଟକ ଗଡ଼ଗଡ଼ିଆ ଘାଟ ଅଭିମୁଖେ ବାହାରିଛନ୍ତି। ସେଠାରୁ ଆଜି ଜଳ ଧରି ପୁରୀ ଅଭିମୁଖେ ଯାତ୍ରା କରିବେ। ତୃତୀୟ ସୋମବାର ଦିନ ଶ୍ରୀ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି କରିବେ। ଏହି ତାଳେଶ୍ୱର ପାର୍ଟି ଦୀର୍ଘ 26 ବର୍ଷ ଧରି ଏହି ବୋଲବମ୍ ଯାତ୍ରା ଚାଲୁ ରଖିଛନ୍ତି। ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଗୋପାଳକୃଷ୍ଣ ସାହୁ, ଭଗବାନ ପାଢ଼ୀ, ବାଦଲ ପଟ୍ଟନାୟକ, ସନ୍ତୋଷ କୁମାର ସେଠୀ, ଏ ବାବୁ ଦୋରା, ଦୀପୁ ଶତପଥୀ ଓ ସମସ୍ତ ମେମ୍ବରଙ୍କ ପ୍ରମୁଖ ସହଯୋଗ କରୁଛନ୍ତି। କୋଦଳାରୁ କୃଷ୍ଣ ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।